ହେଉଛି ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଉତ୍ସବ ଯାତ୍ରା। ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ଆୟୋଜିତ ହୋଇଛି ମାଙ୍କ ବାର୍ଷିକ ଉତ୍ସବ। ଅଗ୍ନି ରୂପରେ ଉଭା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦିନକ ପାଇଁ ଶ୍ରୀକ୍ଷେତ୍ର ରୋଷଘର ଛାଡ଼ି ମା ବିଜେ ହୋଇ ଭକ୍ତମାନଙ୍କ ଠାରୁ ସିଧାସଳଖ ନୈବେଦ୍ୟ ଗ୍ରହଣ କରିପାରେ ବିଶ୍ୱାସ ରହିଛି। ମାଙ୍କର ଏଇ ନବଦିନାତ୍ମକ ଯାତ୍ରାରେ ଲକ୍ଷାଧିକ ଭକ୍ତର ସମାଗମ ହୋଇଛି। ଆଜି ମାଙ୍କର ପ୍ରଥମ ଯାତ୍ରାରେ ଆଜି ମାଙ୍କର ପ୍ରଥମେ ସକାଳୁ ଚାନ୍ଦୁଆ ଲାଗି ଉଭାସ୍ଥଳୀରେ ଚାନ୍ଦୁଆ ଲାଗି ପରେ ଦିନ ତିନିଟା ବେଳେ ମାଙ୍କର ଆଲମ ଶୋଭାଯାତ୍ରା ମୁଖ୍ୟ ପୂଜକ ଦିଅଘରୁ ଆଜି ଆଲମ ଯାତ୍ରା ଶୋଭାଯାତ୍ରାରେ ବାହାରି ମୁଖ୍ୟମଣ୍ଡଳକୁ ପହଞ୍ଚିବେ। ପହଞ୍ଚିଲା ପରେ ମାଙ୍କର ଷୋଡ଼ଶ ଉପାଚାର ସାପରୀ ମନ୍ତ୍ରରେ ଆଜି ପୂଜା ହେବେ। ଆଜକୁ 10-15 ବର୍ଷ ହେବଣି ଏ ଅନୁଷ୍ଠାନ ଚାଲୁ ରହିଛି। ଏ ଅନୁଷ୍ଠାନ ମା ହିଙ୍ଗୁଳାଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଚାଲୁ ରହିଛି। ଅଧିଷ୍ଠାତ୍ରୀ ମା ହିଙ୍ଗୁଳା ଦେବୀ ବର୍ଷକୁ ଥରେ ମାତ୍ର ଖୋଲା ମଞ୍ଚରେ ଆବିର୍ଭାବ ହୁଅନ୍ତି, ଯାହାଦ୍ୱାରା କି ଭକ୍ତମାନଙ୍କୁ ସିଧାସଳଖ ଭାବରେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଇଏ ବଡ଼ ସୌଭାଗ୍ୟ। ଆମେ ଥରେ ଆସିଲୁ, ଆମେ ପଇସା କିଛି ନଥିଲା, ବ୍ୟାଙ୍କରୁ ଆଣିବୁ ଏଟିଏମ୍ରୁ ବୋଲି କିନ୍ତୁ ତା ଭଗବାନଙ୍କ ଆଜ୍ଞା ତା ମନକୁ ଆଜ୍ଞା ତେଲ କିନ୍ତି ଗାଡ଼ିରେ ହେଇଗଲା ଆଉ। ମୁଁ ଏଇ ବର୍ଷରୁ ସବୁ ବର୍ଷ ଆସୁଛି ଆଉ, ପ୍ରତ୍ୟକ୍ଷ ବୋଲି ଠାକୁର କହନ୍ତି, ରୁମ ଟା ପୁରେଇ ଦେଉଛି ଲାଗୁଛି। ମାଙ୍କ ଡୁରି ଲାଗିଲା ବୋଲି ମୁଁ ଆସିପାରିଛି। ଆଜି ମୁଁ ବହୁତ ଖୁସି, ମୋ ପିଲାଙ୍କୁ ନେଇକି ମୁଁ ଆସିଛି। ଏଠି ମା ହିଙ୍ଗୁଳାଙ୍କୁ ଦର୍ଶନ କଲି ଆଉ ଭାରି ଖୁସି ଲାଗୁଛି। ମାଙ୍କୁ ପ୍ରାର୍ଥନା ଏତିକି ସାରା ସଂସାର ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ, ସମସ୍ତଙ୍କ ରୋଗବାଗ ଆରମ୍ଭ କରନ୍ତୁ। ଅଗ୍ନି ରୂପରେ ସ୍ୱୟଂ ପ୍ରକଟ ହୁଅନ୍ତି, ଏହା ସହ ନବଦିନାତ୍ମକ ଯାତ୍ରା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବ ଦେଖିବା ପାଇଁ ବହୁ ଦୂରଦୂରାନ୍ତର ଭକ୍ତମାନଙ୍କର ସୁଛୁଟେ ବିଶ୍ୱାସ ରହିଛି। ଯିଏ ଯାହା ମାନସିକ କରନ୍ତି ତା'ର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୂଜାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଆଜି ଦର୍ଶନ କରିକି ବହୁତ ଖୁସି ଲାଗିଲା ମାଙ୍କୁ। ମାଙ୍କର ତ ଅପୂର୍ବ ମହିମା, ଆଉ ନ କହିଲେ ନ ସରେ, କ'ଣ କହିବି, ମାଙ୍କ ସମସ୍ତେ ଜାଣିଛନ୍ତି। ମା ତ ଆଜି ଦର୍ଶନ ଦେଲେ ବହୁତ ଆନନ୍ଦ ଲାଗିଲା। ସବୁ ବର୍ଷ ମୁଁ ଆସେ, ସବୁ ବର୍ଷ ସେଇ ପ୍ରଥମ ଦିନ ହିଁ ଆସେ। ରାସ୍ତା ସାରା ଖାଇବା ଦେଇକି ସମସ୍ତେ ଦେଉଛନ୍ତି, ବହୁତ ଭଲ ଲାଗେ। କୃପା କରୁଛନ୍ତି ମାଙ୍କର, ସମସ୍ତେ ସେବା କରୁଛନ୍ତି, ଭଲ ଲାଗୁଛି। ଏ ବର୍ଷଟା ବେଶୀ ଭଲ ଲାଗିଛି, ସମସ୍ତେ ମହିଳା ପୁରୁଷ ଅଲଗା ଅଲଗା ଲାଇନ କରିଛନ୍ତି, ସୁରକ୍ଷିତ ଦର୍ଶନ ବି ହେଉଛି ଭଲ ଭାବରେ। କେଞ୍ଚର ଠେଲା ପେଲା ମାନେ କେତେ କଷ୍ଟ ଦୁଃଖରେ ପରା କରିବାକୁ ପଡ଼ିଲା, ମାଗିଲା ବେଳକୁ ବହୁତ କଷ୍ଟରେ ହେଉଛନ୍ତି, ମୁଣ୍ଡିଆ ମାରିଲି ଖଣ୍ଡିଆ ଦୂରରେ, ତାପରେ ଦୋଳି ଚଢ଼ୁଛନ୍ତି, ଠେଲି ପେଲି ଦେଉଛନ୍ତି। ତାପରେ ମୁଁ ହୃଦୟରୁ ଅନ୍ତରରୁ ମାନିଛି ବୋଲି ମୁଁ ନିଶ୍ଚିତ ଆସିବି। ମୋତେ ସେ ଆଣୁଛନ୍ତି, ମା ମୋତେ ଆଣୁଛନ୍ତି। ସେ ହେଉଛନ୍ତି ଯୋଗ ମାୟା, ସେ ପୁଣି ମହାମାୟା। ସେ ପୁରୀ ଶ୍ରୀକ୍ଷେତ୍ରରେ ରୋଷଘରର ଠାକୁରାଣୀ, ଦିନକ ପାଇଁ ଏଇ ଗୋପାଳଗଡ଼ରେ ସିଧାସଳଖ ଆବିର୍ଭାବ ହୁଅନ୍ତି, ଦିଅନ୍ତି ଭକ୍ତଙ୍କୁ ଦର୍ଶନ, ଆଉ ଗ୍ରହଣ କରନ୍ତି ସିଧାସଳଖ ନୈବେଦ୍ୟ। ଅନୁଗୁଳ ଗୋପାଳଗଡ଼ରୁ ଭିଡ଼ିଓ ଜର୍ନାଲିଷ୍ଟ ଶୁଭରଞ୍ଜନଙ୍କ ସହିତ ତପନ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।